ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ 1,36,622 କୋଟି ଟଙ୍କାର ନିବେଶକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ମିଟିଂରେ 20ଟି ପ୍ରକଳ୍ପରେ ମୋହର। 10ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ପ୍ରକଳ୍ପ। 74,350 ଜଣଙ୍କୁ ମିଳିବ ସିଧାସଳଖ ନିଯୁକ୍ତି। ବିଜେଡି ଶାସନର 24 ବର୍ଷ ଭିତରେ ରାଜ୍ୟରେ ମାଟି କାମୁଡ଼ିଥିବା ଶିଳ୍ପାୟନ ଏବେ ବିଜେପି ଶାସନର 6 ମାସ ଭିତରେ ବେଗ ଧରିବା ଲାଗିଛି। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 20ଟି ବଡ଼ ପ୍ରକଳ୍ପରେ ନିବେଶକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ମିଟିଂରେ 1,36,622 କୋଟି ଟଙ୍କାର ନିବେଶ ଉପରେ ରାଜ୍ୟ ସରକାର ମୋହର ଲଗାଇଛନ୍ତି। ରାଜ୍ୟର 10ଟି ଜିଲ୍ଲା ଯାଜପୁର, ଝାରସୁଗୁଡ଼ା, ଖୋର୍ଦ୍ଧା, ସମ୍ବଲପୁର, ଗଞ୍ଜାମ, କଳାହାଣ୍ଡି, ମାଲକାନଗିରି, ଢେଙ୍କାନାଳ, ଭଦ୍ରକ ଏବଂ ଜଗତସିଂହପୁରରେ ଏହି ପ୍ରକଳ୍ପ ଗୁଡ଼ିକ ପ୍ରତିଷ୍ଠା ହେବ। ଏହାଫଳରେ ରାଜ୍ୟର ଉଲ୍ଲେଖନୀୟ ଆର୍ଥିକ ପ୍ରଗତି ହେବା ସହିତ 74,350 ଜଣଙ୍କୁ ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯେଉଁଟାକି ବିଗତ ସରକାରଙ୍କ ସମୟରେ ବହୁତ ପଛେଇକି ପଡ଼ିଥିଲା, ତାକୁ ଆଜି ଆମ ପାଖରେ ଗୋଟିଏ ଭଲ ସୁଯୋଗ ଅଛି, ତାକୁ ଗୋଟିଏ ବଢ଼େଇ ପାରିବା। କାରଣ ହେଲା ଆମର ସେଣ୍ଟର ଏବଂ ଷ୍ଟେଟର ବର୍ତ୍ତମାନ କୋଡ଼ିନେସନ ସମନ୍ୱୟଟା ବହୁତ ଭଲ ଭାବରେ ଅଛି। ଦେଖିବେ ବିଭିନ୍ନ ସେକ୍ଟର ହେଉ, ସେ ସେକ୍ଟର କୌଣସି ଷ୍ଟିଲ ସେକ୍ଟର ହେଉ ବା ଏନର୍ଜି ହେଉ ବା ଆଜିକାଲି ଯଦି ଦେଖିବେ ଯେ ଇଣ୍ଡଷ୍ଟ୍ରିଆଲ ନିୟର ରିଭଲ୍ୟୁସନ ଯେଉଁ ଭଳିଆ ହେଉଛି ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ, ତାହେଲେ ତାକୁ ଭଲ ମାନେ ପଲିସି ବା ଭଲ ଯେଉଁ ପଲିସି ଅଛି ତାକୁ କେମିତି ସହାୟକ ହେବ, ଓଡ଼ିଶା କିଭଳି ଭାବରେ ଗୋଟେ ଗ୍ରୋଥ ଇଞ୍ଜିନରେ ପରିଣତ କରିବା ପାଇଁ, ତାହେଲେ ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟର କିଭଳି ଭାବରେ କଣ୍ଟ୍ରିବ୍ୟୁସନ କରିବ ତାକୁ ମଧ୍ୟ ଆମେ ଦେଖିବାର ଅଛି। ମଞ୍ଜୁରୀ ମିଳିଥିବା 20ଟି ପ୍ରକଳ୍ପ 9ଟି କ୍ଷେତ୍ରରେ ହେବ। ଏଥିମଧ୍ୟରେ ରହିଛି ଷ୍ଟିଲ, କେମିକାଲ, ଆଲୁମିନିୟମ, ବିମାନ ଇନ୍ଧନ, ଗ୍ରୀନ ଏନର୍ଜି, ଟେକ୍ସଟାଇଲ, ଶକ୍ତି ଏବଂ ଅକ୍ଷୟ ଶକ୍ତି ଓ ସିମେଣ୍ଟ ଇତ୍ୟାଦି। 20ଟି ପ୍ରକଳ୍ପ ମଧ୍ୟରୁ 3ଟି ପୁରୁଣା ପ୍ରକଳ୍ପର ସମ୍ପ୍ରସାରଣ ହେବାକୁ ଥିବାବେଳେ ବାକି 17ଟି ହେବ ନୂଆ ଉଦ୍ୟୋଗ। ଯାଜପୁରରେ ଥିବା ନୀଳାଚଳ ଇସ୍ପାତରେ 61,769 କୋଟି ବ୍ୟୟରେ ସମ୍ପ୍ରସାରଣ ହେବ, ଫଳରେ 0.98 ମେଟ୍ରିକ ଟନ୍ରୁ ଉତ୍ପାଦନ କ୍ଷମତା ବଢ଼ିହେବ 9.50 ମେଟ୍ରିକ ଟନ୍। ଏହାଫଳରେ ସୃଷ୍ଟି ହେବ 14,000 ଜଣଙ୍କୁ ନିଯୁକ୍ତି ସୁଯୋଗ। ସମ୍ବଲପୁରରେ ଥିବା ହିଣ୍ଡାଲକୋ ଆଲୁମିନିୟମ ପ୍ଲାଣ୍ଟରେ ମଧ୍ୟ 10,645 କୋଟି ବ୍ୟୟରେ ସମ୍ପ୍ରସାରଣ ହେବ। ସେପରି ଭଦ୍ରକରେ ଥିବା ଫେକର ପ୍ଲାଣ୍ଟରେ 1,221 କୋଟି ନିବେଶରେ ହେବାକୁ ଥିବା ସମ୍ପ୍ରସାରଣ ଫଳରେ ସେଠାରେ ସୃଷ୍ଟି ହେବ 2,500 ଅଧିକ ନିଯୁକ୍ତି ସୁଯୋଗ। ଭଦ୍ରକରେ 6,000 କୋଟି ନିବେଶରେ ପ୍ରତିଷ୍ଠା ହେବ ଓଡ଼ିଶା ମେଟ୍ରୋଲୋଜିକାଲ ଇଣ୍ଡଷ୍ଟ୍ରି, ଯେଉଁଥିରେ ନିଯୁକ୍ତି ପାଇବେ 6,000 ଯୁବକ ଯୁବତୀ। ଖୋର୍ଦ୍ଧାରେ 1,211 କୋଟି ନିବେଶରେ ଏକ କପଡ଼ା ଉଦ୍ୟୋଗ ପ୍ରତିଷ୍ଠା କରିବ ଏମ୍ଏଏସ୍ ଇଣ୍ଡିଆ କ୍ଲଦିଂ ଲିମିଟେଡ୍, ଯେଉଁଠି ସୃଷ୍ଟି ହେବ 10,975 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ। ଜଗତସିଂହପୁରରେ 1,700 କୋଟି ବ୍ୟୟରେ ପ୍ରତିଷ୍ଠା ହେବ ବିମାନ ଇନ୍ଧନ କାରଖାନା। ଖୋର୍ଦ୍ଧାରେ 1,354 କୋଟି ନିବେଶରେ ସୋଲାର ସେଲ୍ ଉତ୍ପାଦନ କାରଖାନା ପ୍ରତିଷ୍ଠା କରିବ ଜାକ୍ସନ୍ ଇଞ୍ଜିନିୟର୍ସ ଲିମିଟେଡ୍। ମାଲକାନଗିରି 4,000 କୋଟି ବ୍ୟୟରେ ସିମେଣ୍ଟ କାରଖାନା ପ୍ରତିଷ୍ଠା କରିବ ଅମ୍ବୁଜା କମ୍ପାନୀ। ପୂର୍ବରୁ କ'ଣ ଥିଲା ନା ଆମ ପାଖରେ ଯେଉଁ ଗୁଡ଼ାକ ବଡ଼ ବଡ଼ ଆମେ ରୋଡ୍ ଶୋ କରିଦେଉଥିଲେ କିନ୍ତୁ ଆକ୍ଚୁଆଲି ଇନ୍ଭେଷ୍ଟମେଣ୍ଟ ଆସୁନଥିଲା। କାରଣ ହେଲା ଆମେ ରିଏଲାଇଜେସନ୍ ଇନ୍ଭେଷ୍ଟମେଣ୍ଟକୁ କରିପାରୁନଥିଲେ। ଏହାର ମୁଖ୍ୟ କାରଣ ହେଲା ଯେ ଆମେ କେବଳ ରକ୍ଷରେ କରିକି ଆକୁ ମାନେ ଠିକ୍ ଭାବରେ ଇଣ୍ଡଷ୍ଟ୍ରିଆଲ ପ୍ଲାଟଫର୍ମ ଯୋଗାଇ ପାରୁନଥିଲେ, ଠିକ୍ ଭାବରେ ଲୋକେସନ୍ ଯୋଗାଇ ପାରୁନଥିଲେ ଏବଂ ସାମଞ୍ଜସ୍ୟ ରକ୍ଷା କରିପାରୁନଥିଲେ, ସେଥିଲାଗି ସେଗୁଡ଼ାକ ସବୁ ପ୍ରୋବ୍ଲେମ୍ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କର ଯେତେବେଳେ ଗୋଟେ ଫୋକସ୍ ଅଛି ଯେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିବାର ଅଛି, ଓଡ଼ିଶାର ଅର୍ଥନୈତିକ ସ୍ଥିରତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ, ଅର୍ଥନୈତିକ ବ୍ୟବସ୍ଥାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ସରକାରକୁ ବଡ଼ ରିଏଲାଇଜେସନ୍ ହୃଦୟଙ୍ଗମ କରିଛନ୍ତି, ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗ୍ରୋଥର ନିହାତି ଆବଶ୍ୟକତା ଅଛି। ତେଣୁକରି ମୋର ବିଶ୍ୱାସ ଅଛି ଯେଉଁ ଆମେ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ପାଇଁ ସ୍ୱପ୍ନ ଦେଖୁଛନ୍ତି ତାକୁ ସାକାର କରିବାକୁ ହେଲେ ଇଣ୍ଡଷ୍ଟ୍ରିଆଲ ସେକ୍ଟରର ଗ୍ରୋଥର ଆବଶ୍ୟକତା ଅଛି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପର୍ଯ୍ୟାପ୍ତ ସମ୍ଭାବନା ଥାଇ ବି ବିଜେଡି ଶାସନରେ ଏଥିପ୍ରତି ସରକାରୀ ଅବହେଳା ଓ ଉଦାସୀନତା କାରଣରୁ ରାଜ୍ୟ ପ୍ରତି ବିମୁଖ ରହିଆସିଥିଲେ ଉଦ୍ୟୋଗୀ। କେତେବେଳେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଶିଳ୍ପାୟନ ପାଇଁ ବିଜେପି ସରକାରଙ୍କ ଉଦ୍ୟମ ମାତ୍ର କେଇ ମାସ ମଧ୍ୟରେ ଫଳ ଦେବାକୁ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।